आजानुलम्बितहिरण्मयसाङ्ख्यहारं श्रोत्रोलसद्विरलकुण्डलयोगयुक्तं वेदान्तसूत्रमधुगो लोकनेत्रयुग्मं वेदात्मकं प्रणववाच्य हरिं स्मरामि। वेदात्मकं प्रणववाच्य हरिं स्मरामि। वेदात्मकं प्रणववाच्य हरिं स्मरामि। ସମସ୍ତଙ୍କୁ ନମସ୍କାର। ମୁଁ ଭଗବତୀ ପ୍ରସାଦ ନନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କର ମଙ୍ଗଳ ବିଧାନ କରୁଅଛି। ଆଜି ଆମେ ଏହି ଭିଡ଼ିଓରେ ଶ୍ରାଦ୍ଧର ବିଘ୍ନ ଉପରେ ଆଲୋଚନା କରିବା। ଶ୍ରାଦ୍ଧରେ ଯେତେବେଳେ ବିଘ୍ନ ଆସିଥାଏ, ଅର୍ଥାତ୍ ଆପଣ ଯଦି ଶ୍ରାଦ୍ଧର ଦିବସ ଭୁଲି ଯାଇଛନ୍ତି, ଆପଣ ଯଦି ଶ୍ରାଦ୍ଧର ମାସ ଭୁଲି ଯାଇଛନ୍ତି, ତେବେ ସେହି ଶ୍ରାଦ୍ଧକୁ କେଉଁ ଦିନ କରାଯିବ, ଏହା ହିଁ ଏହି ଭିଡ଼ିଓର ଆଲୋଚ୍ୟ ବିଷୟ ଅଟେ। ପୂର୍ବରୁ ମୋ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓ ଡେସ୍କ୍ରିପସନରେ ମୁଁ ସବୁ ଭିଡ଼ିଓର ଲିଙ୍କ ଦେଇଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ବେଳେବେଳେ ଏଭଳି ପରିସ୍ଥିତି ଆସେ, ଆପଣ ଶ୍ରାଦ୍ଧର ଦିବସ ଭୁଲି ଯାଇଥିବେ। ଯଦି ଆପଣ ଶ୍ରାଦ୍ଧର ଦିବସ ଭୁଲି ଯାଇଥିବେ, ତେବେ କେଉଁ ଦିନ ସେ ଶ୍ରାଦ୍ଧ କରିବେ? ଆମର ଶାସ୍ତ୍ରରେ ପ୍ରମାଣ ଅଛି, ଯଦି ଆପଣ ଶ୍ରାଦ୍ଧ ଦିବସ ଭୁଲି ଯାଇଥିବେ, ତେବେ ଆପଣ ସେହି ଶ୍ରାଦ୍ଧକୁ କୃଷ୍ଣପକ୍ଷ ଏକାଦଶୀ ଅଥବା ଅମାବାସ୍ୟା ଦିନ କରିବେ। ତାହାର ପ୍ରମାଣ ଦେଖିବା। ତାହାର ପ୍ରମାଣ ଯଥା: ଶ୍ରାଦ୍ଧ ବିଘ୍ନେ ସମୁତ୍ପନ୍ନେ ବିଜ୍ଞାତେ ଚ ମୃତେ ହନି କୁର୍ୟାଦନ୍ନେନ କୃଷ୍ଣାୟାମ ଏକାଦଶ୍ୟାଂ ବିଧୁକ୍ଷୟ। ଯଦି ଆପଣ କୌଣସି ମୃତ ବ୍ୟକ୍ତିର ଶ୍ରାଦ୍ଧ ଦିବସ ଆପଣ ଭୁଲି ଯାଇଥିବେ, ତାହେଲେ ସେହି ଶ୍ରାଦ୍ଧକୁ ଆପଣ କୃଷ୍ଣପକ୍ଷ ଏକାଦଶୀ ଅଥବା ଅମାବାସ୍ୟା ଦିନ ଆପଣ ସେହି ଶ୍ରାଦ୍ଧକୁ କରିବେ। ଯଦି ଆପଣଙ୍କର ମୃତ ଦିବସ ଜଣା ନଥିବ, ତେବେ ଆପଣ କୃଷ୍ଣପକ୍ଷ ଏକାଦଶୀ ଅଥବା ଅମାବାସ୍ୟାରେ ସେ ଶ୍ରାଦ୍ଧ କରିପାରିବେ। କିନ୍ତୁ ଯଦି ଆପଣଙ୍କର ମୃତ ମାସ ଜଣା ନଥିବ, ତେବେ ଆପଣ ସେହି ଶ୍ରାଦ୍ଧକୁ କେଉଁ ଦିନ କରିବେ? ଶାସ୍ତ୍ର ପ୍ରମାଣ ଅନୁସାରେ ଆପଣ ମୃତ ମାସ ଜାଣିନଥିଲେ ଆପଣ ମାଘ ମାସ କିମ୍ବା ଆଷାଢ଼ ମାସରେ ସେହି ଶ୍ରାଦ୍ଧକୁ କରିବେ। ତାହାର ପ୍ରମାଣ ଅଛି। ତାହାର ପ୍ରମାଣ ଦେଖିବା। ତାହାର ପ୍ରମାଣ ଯଥା: ଯଦା ମାସୋ ନ ବିଜ୍ଞାତୋ ବିଜ୍ଞାତಂ ଦିନମେବ ତୁ ତଦା ହ୍ୟାଷାଢ଼କେ ମାସି ମାଘେ ବା ତଦ୍ଦିନଂ ଭବେତ୍। ଅର୍ଥାତ୍ ଯେଉଁ ବ୍ୟକ୍ତିର ଆପଣ ମୃତ ଦିବସ ଜାଣିଥିବେ କିନ୍ତୁ ମୃତ ମାସ ଜାଣିନଥିବେ, ତାହାର ଶ୍ରାଦ୍ଧ ଆଷାଢ଼ ମାସ କିମ୍ବା ମାଘ ମାସରେ ସେହି ଦିନରେ ଆପଣ ସେହି ମୃତ ବ୍ୟକ୍ତିର କରିବେ, ଶ୍ରାଦ୍ଧ କରିବେ। ବର୍ତ୍ତମାନ ଶ୍ରାଦ୍ଧ ବିଘ୍ନ ଉତ୍ପାଦନକାରୀ ଅନ୍ୟ କିଛି କାରକ ଉପରେ ଆଲୋଚନା କରିବା। ଜନ୍ମ ଅଥବା ମରଣର 10 ଦିନ ପରେ ଶ୍ରାଦ୍ଧ କରଣୀୟ। ଅର୍ଥାତ୍ ଶ୍ରାଦ୍ଧ ଦିବସ ମଧ୍ୟରେ ଯଦି କାହାର ଜନ୍ମ ହେଲା ଅଥବା ମୃତ୍ୟୁ ହେଲା, ସେହି ଶ୍ରାଦ୍ଧ 10 ଦିନ ପରେ କର୍ତ୍ତବ୍ୟ। ରଜସ୍ରାବ ଜନିତ ଅଶୌଚରେ ପଞ୍ଚମ ଦିବସରେ ଶ୍ରାଦ୍ଧ କରଣୀୟ ଅଥବା ସେହି ଶ୍ରାଦ୍ଧକୁ ଅମାବାସ୍ୟା ଓ ଏକାଦଶୀରେ କରଣୀୟ। ଏହାର ପ୍ରମାଣ ଦେଖିବା। ଶ୍ରାଦ୍ଧ ବିଘ୍ନେ ସମୁତ୍ପନ୍ନେ ମୃତେ ରଜସି ସୂତକେ ତଦନ୍ତେ ବା ପ୍ରକୁର୍ବିତ ଦର୍ଶେ ବା ହରିବାସରେ। ପୁନଶ୍ଚ ବିଦେଶଗତ ମୃତ ବ୍ୟକ୍ତିର ମାସ ଓ ଦିବସ ଜଣା ନଥିଲେ, ଯେଉଁଦିନ ସେ ବିଦେଶକୁ ପ୍ରୟାଣ କରିଥିବ, ସେହି ମାସ ଓ ସେହି ଦିବସରେ ତାହାର ଶ୍ରାଦ୍ଧ କରଣୀୟ। ଏହାର ପ୍ରମାଣ ଯଥା: ଦିନମାସୌ ନ ବିଜ୍ଞାତୌ ମରଣସ୍ୟ ଯଦା ପୁନଃ ପ୍ରସ୍ଥାନ ମାସ ଦିବସୌ ଗ୍ରାହ୍ୟୌ ପୂର୍ବୋକ୍ତୟା ଦିଶା। ଏହା ହେଉଛି ତାହାର ପ୍ରମାଣ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କର ଦିନ ଶୁଭ ହେଉ।